ଆଜି ଆମ ଗହଣରେ ବରିଷ୍ଠ ଆଇନଜୀବୀ ଅଜିତ କୁମାର ପଟ୍ଟନାୟକ ଅଛନ୍ତି। ସେ ହିନ୍ଦୁ ଜାଗରଣ ସାମ୍ମୁଖ୍ୟର ରାଜ୍ୟ ସଂଯୋଜକ ଅଛନ୍ତି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାର 12 ବର୍ଷ ବିତି ଯାଇଥିଲେ ମଧ୍ୟ ହତ୍ୟାକାରୀମାନେ ଏବେ ବାହାରେ ବୁଲୁଛନ୍ତି। ସେ ବିଷୟରେ ଆଜି ଆମ ଆଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ ମାନନୀୟ ଅଜିତ ଭାଇ। ପରମ ପୂଜନୀୟ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କେବଳ କନ୍ଧମାଳର ସନ୍ଥ ନଥିଲେ, ଓଡ଼ିଶାର ସନ୍ଥ ନଥିଲେ, ସାରା ଭାରତର, ସାରା ବିଶ୍ୱର ଏକ ଅଦ୍ୱିତୀୟ ସନ୍ଥ ଥିଲେ। ସେ ଜଣେ କର୍ମଯୋଗୀ ଏବଂ ଧର୍ମାପାସକ ହିସାବରେ କାର୍ଯ୍ୟ କରୁଥିଲେ। କନ୍ଧମାଳ ତାଙ୍କର ପ୍ରମୁଖ କାର୍ଯ୍ୟକ୍ଷେତ୍ର ଥିଲା। କନ୍ଧମାଳରେ କାର୍ଯ୍ୟ କରିବା ସମୟ ଭିତରେ ବିଧର୍ମୀମାନେ, ଯେଉଁମାନେ ତାଙ୍କର ମାନେ ହିନ୍ଦୁମାନଙ୍କୁ ମତାନ୍ତରିତ କରୁଥିଲେ, ତାହାକୁ ସିଏ ବିରୋଧ କରି ଲୋକମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ଉନ୍ନତି ଏବଂ ଯେଉଁ ପଶୁପାଳନ, କୃଷି, ସମସ୍ତ ପ୍ରକାର ଉନ୍ନତି ପାଇଁ ତାଙ୍କର ଚେଷ୍ଟିତ ଥିଲେ। ଯେଉଁମାନେ ଲୋକମାନଙ୍କୁ, ଗରିବ ନିରୀହ ଲୋକମାନଙ୍କୁ ଭୂତେଇ ବିଭିନ୍ନ ପ୍ରଲୋଭନ ଦେଖାଇ ଧର୍ମାନ୍ତରିତ, ମତାନ୍ତରିତ କରୁଥିଲେ, ସେମାନଙ୍କୁ ଏହା ଅସୁବିଧା ହେଲା, ବିଶେଷ କରି ବିଦେଶୀ ଧର୍ମ ଏବଂ ପାଦ୍ରୀମାନଙ୍କୁ। ସେମାନେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ତାଙ୍କର ରାସ୍ତାରୁ ହଟେଇବା ପାଇଁ ଅନେକ ପ୍ରଚେଷ୍ଟା କରିଥିଲେ ଏବଂ କୌଣସିଥିରେ ଫଳବତୀ ହୋଇନଥିଲେ। ଶେଷରେ 2007 ମସିହା ଡିସେମ୍ବର ମାସ 24 ତାରିଖ ଦିନ, ଯେତେବେଳେ ବ୍ରାହ୍ମଣୀ ଗାଁରେ ଏକ ବିବାଦକୁ ସମାଧାନ କରିବା ପାଇଁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଯାଉଥିଲେ, ଦାସିଂବାଡ଼ି ଠାରେ ସ୍ୱାମୀଜୀଙ୍କ ଉପରେ ଅତର୍କିତ ଆକ୍ରମଣ ହୋଇଥିଲା, ମରଣାନ୍ତକ ଆକ୍ରମଣ ହୋଇଥିଲା। ଯେଉଁ ମରଣାନ୍ତକ ଆକ୍ରମଣରେ ସ୍ୱାମୀଜୀ ବଞ୍ଚି ଯାଇଥିଲେ ସତ, କିନ୍ତୁ ସ୍ୱାମୀଜୀଙ୍କର ଡ୍ରାଇଭର ଏବଂ ଯେଉଁମାନେ ତାଙ୍କର ସହଯୋଗୀ ଥିଲେ, ସେମାନେ ବହୁ ପରିମାଣରେ କ୍ଷତାକ୍ତ ହୋଇଥିଲେ। ତାପରେ ଜଷ୍ଟିସ୍ ପାଣିଗ୍ରାହୀଙ୍କର ଏକ କମିଶନ ବସିଥିଲା ସେଇ ଘଟଣାକୁ ଇନକ୍ୱାରି କରିବା ପାଇଁ। ସେଇ ଘଟଣାକୁ ନେଇ କନ୍ଧମାଳର କେତେକ ଅଞ୍ଚଳରେ ବିବାଦ ଦେଖାଯାଇଥିଲା, ବିଶେଷ କରି ବ୍ରାହ୍ମଣୀଗାଁ, ବାରଖମା ଇତ୍ୟାଦି ଇତ୍ୟାଦି ଅଞ୍ଚଳରେ, ଯାହାକୁ ଜଷ୍ଟିସ୍ ପାଣିଗ୍ରାହୀଙ୍କ କମିଶନର ପର୍ଯ୍ୟାୟଭୁକ୍ତ କରାଯାଇଥିଲା ଇନକ୍ୱାରି କରିବା ପାଇଁ। ସେଇ ଇନକ୍ୱାରି ଚାଲିଥିବା ଭିତରେ ସେଇ ଚକ୍ରାନ୍ତକାରୀମାନେ କେତେକ ମିଲିସିଆମାନଙ୍କର ବା ଯେଉଁମାନେ ଆତଙ୍କବାଦୀ ଭଳି କାମ କରୁଛନ୍ତି, ସେମାନଙ୍କର ସହଯୋଗ ନେଇ ସେମାନଙ୍କ ଦ୍ୱାରା ଏଇ ବିଧର୍ମୀମାନେ, ଯେଉଁମାନେ ତାଙ୍କର କାର୍ଯ୍ୟଧାରାକୁ ବିରୋଧ କରୁଥିଲେ, ସେମାନେ ଜନ୍ମାଷ୍ଟମୀ ଦିନ ପୂଜ୍ୟ ସନ୍ଥଙ୍କୁ ତାଙ୍କର ପୂଜା ପାଇଁ ପ୍ରସ୍ତୁତ ହେଉଥିବା ବେଳେ, ଶ୍ରୀକୃଷ୍ଣଙ୍କ ଜନ୍ମ ପାଇଁ ପୂଜା ପାଇଁ ଜଲେଶପଟା ଆଶ୍ରମରେ ପ୍ରସ୍ତୁତ ହେଉଥିବା ବେଳେ ତାଙ୍କୁ ହତ୍ୟା କରିଥିଲେ ଏବଂ ତାଙ୍କ ସହିତ ଅନ୍ୟ 5 ଜଣଙ୍କୁ ମଧ୍ୟ ହତ୍ୟା କରିଥିଲେ ସନ୍ଥମାନଙ୍କୁ। ଏବଂ ଯେଉଁ ସେଠି ଜଣେ ଦୁଇ ଜଣ ଅଭିଭାବକ ଏବଂ ଅନ୍ୟ ଯେଉଁମାନେ ଥିଲେ, ସେମାନଙ୍କୁ ସେ ହତ୍ୟା କରିଥିଲେ। ସେ ହତ୍ୟା ପରେ ଏକ କମିଶନ ମଧ୍ୟ ବସିଥିଲା। ସେତେବେଳେ ଜଷ୍ଟିସ୍ ଶରତଚନ୍ଦ୍ର ମହାପାତ୍ର କମିଶନର କମିଶନ ହିସାବରେ ନିଯୁକ୍ତି ହୋଇଥିଲେ। ଦୁର୍ଭାଗ୍ୟକୁ ସିଏ ଅନ୍ତରୀଣ ରିପୋର୍ଟ ଦେଲା ପରେ ମଧ୍ୟ ତାଙ୍କର ଦେହାନ୍ତ ହୋଇଥିଲା ଅସୁସ୍ଥତା କାରଣରୁ। ତାପରେ ଜଷ୍ଟିସ୍ ନାଇଡୁଙ୍କର କମିଶନ ବସିଥିଲା। ଇଏ କମିଶନ ଗୋଟିଏ ଦିଗ ଇନକ୍ୱାରି ହେଇଛି, ଯାହା ମୁଁ କଥା ଆପଣମାନଙ୍କ ଆଗରେ ବି ରଖିବି। କିନ୍ତୁ ତାପରେ ସ୍ୱାମୀଜୀଙ୍କର ହତ୍ୟା ପରେ ଯେଉଁ 6 6 ଜଣଙ୍କର ହତ୍ୟାର କେସ୍ ଏସବୁ ଚାଲିଲା, ଆମେ ସମସ୍ତେ ସାରା ଓଡ଼ିଶାବାସୀ, ସାରା ବିଶ୍ୱବାସୀ ମଧ୍ୟ ଦେଖିଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ଗୋଷ୍ଠୀ ସେମାନେ ସ୍ୱାମୀଜୀଙ୍କ ହତ୍ୟା ର ବାହାଦୁରୀ ନେଲେ ଏବଂ ଯାହାକୁ ଧରିବା ପାଇଁକି ମଧ୍ୟ ଅନେକ ସମୟରେ ଚେଷ୍ଟା ହେଇଛି ଏବଂ ସେଥିରୁ ଜଣେ ଦୁଇ ଜଣ ଏବେ ମଧ୍ୟ ଅନ୍ୟ ମକଦ୍ଦମାରେ ଜେଲରେ ଅଛନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା ଯେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ସରକାର ବା ଯେଉଁ କ୍ରାଇମବ୍ରାଞ୍ଚ ଯିଏ ଇନକ୍ୱାରି କରୁଛି, ଇନଭେଷ୍ଟିଗେସନ କରୁଛି, ଇଏ କରୁଥିଲେ, ଇନଭେଷ୍ଟିଗେସନ କରୁଥିଲେ, ସେମାନେ ଏପର୍ଯ୍ୟନ୍ତ ତାଙ୍କୁ ଏଇ କେସ୍ରେ ଟ୍ୟାଗ୍ କରିନାହାନ୍ତି। ଯେଉଁମାନେ ନିଜକୁ ଗର୍ବ ଦେଖାଉଥିଲେ ଯେ ଆମେ ମାନେ କୌଣସି ସମ୍ପ୍ରଦାୟଠୁ ପଇସା ନେଇକି ବା କାରଣରୁ ଯେ ଆମେ ସ୍ୱାମୀଜୀଙ୍କର କାର୍ଯ୍ୟରେ ଅତିଷ୍ଠ ହେଇକରି ଏଭଳି ଘଟଣା କରିଛୁ ଏବଂ ଆମେ ସେଥିରେ ସାମିଲ ଅଛୁ, ଆଉ ଖବରକାଗଜଠୁ ଆରମ୍ଭ କରି ସବୁଥିରେ ସେତେବେଳେ ବାହାରିଲା। ଯଦିଓ ଏହା ଏକ ଘଟଣାର ଦିଗକୁ ମୋଡ଼ିବା ପାଇଁକି ଚକ୍ରାନ୍ତ ଥିଲା, କିନ୍ତୁ ବାହାରିଥିଲା। ଯେଉଁମାନେ କହିଥିଲେ ଯେ ଆମେ ଏକୁ କରିଛୁ, ଆଜି ସେ ଭିତରୁ ଜଣେ ଦୁଇ ଜଣ ମଧ୍ୟ ଅନ୍ୟାନ୍ୟ ମକଦ୍ଦମା ମାନେ ଘଟଣାରେ ଧରାଯାଇ ଜେଲରେ ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ସେମାନଙ୍କୁ ଏଇ ମକଦ୍ଦମା ପରିସରଭୁକ୍ତ କରିନାହାନ୍ତି ବା ଏଥିରେ ଟ୍ୟାଗ୍ କରିନାହାନ୍ତି, ଏଥିରେ ରିମାଇଣ୍ଡ କରିନାହାନ୍ତି ଏଇ ମକଦ୍ଦମାରେ। ସେତେବେଳେ ମକଦ୍ଦମାଟି ଯେହେତୁ ଜିଲ୍ଲା ଜଜ୍ କୋର୍ଟ ଫୁଲବାଣୀରେ ଥିଲା, ଫୁଲବାଣୀରେ ଚାଲିଥିଲା। ବର୍ତ୍ତମାନ ଆଡ଼ିସନାଲ ଡିଷ୍ଟ୍ରିକ୍ଟ ଜଜ୍ ବାଲିଗୁଡ଼ା, ସେଠିକି ମକଦ୍ଦମାଟି ବାଲିଗୁଡ଼ା ଅଞ୍ଚଳରେ ହୋଇଥିବା କାରଣରୁ ବାଲିଗୁଡ଼ା ଯାଇଛି। ଯେଉଁମାନେ ମକଦ୍ଦମା ଭୋଗରେ ଆରେଷ୍ଟ ହେଇକରି, ଯେଉଁମାନେ ଆରେଷ୍ଟ ହେଇକରି ଜେଲରେ ଥିଲେ ଏବଂ ଯେଉଁମାନଙ୍କ ବିରୁଦ୍ଧରେ ମକଦ୍ଦମା ଚାଲିଥିଲା, ସେମାନଙ୍କ ଭିତରୁ ଅନେକଙ୍କୁ ଲାଇଫ୍ ସଜା ହେଇଛି। ଏବଂ ଏଇ ଭିତରେ ମଧ୍ୟ ଏଇ ଲାଇଫ୍ ସଜା ହେଇଥିବା ଲୋକମାନେ କୌଣସି ନା କୌଣସି ଆଳ ଦେଖି ଆଉ ବେଲ୍ ମଧ୍ୟ ହେଇଛନ୍ତି କିଛି, ଆଉ କେତେଜଣ ଅଛନ୍ତି ଜେଲରେ। କିନ୍ତୁ ବାସ୍ତବିକ ଯେତେବେଳେ ସେଦିନ କୁହାଯାଉଛି ଯେ ପ୍ରାୟ 20-25 ଜଣ ବ୍ୟକ୍ତି ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରି ଆଉ ସେ ଭିତରେ ପଶିଥିଲେ, ଆଶ୍ରମ ଭିତରେ ପଶିଥିଲେ। ସେମାନେ 9 ଜଣଙ୍କୁ ଧରିକି ସେମାନଙ୍କ ବିରୁଦ୍ଧରେ ମକଦ୍ଦମା ଚାଲିଥିଲା। ବାକି ଅବଶିଷ୍ଟ ଯେଉଁମାନେ ମାଷ୍ଟର ମାଇଣ୍ଡ, ଯେଉଁମାନେ ଏ ଘଟଣାକୁ କରିଥିଲେ ଏବଂ ଯେଉଁମାନେ ନିଜେ କରିଛନ୍ତି ବୋଲି ଏବଂ ନିଜର ଲୋକ ପଠେଇକି କରିଛନ୍ତି ବୋଲି ନିଜର ଦାବି କରୁଥିଲେ, ଯେଉଁ ନକ୍ସଲ ବନ୍ଧୁ ହୁଅନ୍ତୁ ବା ଅନ୍ୟର ବନ୍ଧୁ ଧର୍ମାବଲମ୍ବୀ ହୁଅନ୍ତୁ, ସେମାନେ ଏ ପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ଏବଂ କ୍ରାଇମବ୍ରାଞ୍ଚ ଗୋଟେ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିଙ୍କୁ ସହଯୋଗ କଲା ଭଳି, କିଛି ବ୍ୟକ୍ତିଙ୍କୁ ସହଯୋଗ କଲା ଭଳି ମକଦ୍ଦମାଟି କରିଥିଲେ। ଯାହା ବି କରିଥିଲେ ସେଥିରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଅଦ୍ୟାବଧି ଧରାଯାଇ ନାହିଁ ଏବଂ ସେମାନେ ଏବେ ମଧ୍ୟ ସେଭଳି ବାହାରେ ରହିଛନ୍ତି। ସ୍ୱାମୀଜୀଙ୍କ କାର୍ଯ୍ୟରେ ବିଚଳିତ ହୋଇ ଯେଉଁମାନେ ଏ ଘଟଣା ସବୁ କରିଥିଲେ, ସିଏ ପୂର୍ଣ୍ଣ ପରିସରଭୁକ୍ତ ହେବା ଦରକାର। ଯେମିତି ଏବେ ଆପଣମାନେ ବି ଦେଖୁଥିବେ ଆଜିର ଦିନରେ ସୁଶାନ୍ତ ସିଂ ରାଜପୁତର କେସ୍ରେ କିଏ କେବେ କେଉଁ ସମୟରେ ତାଙ୍କ ସହିତ କ'ଣ କହିଛି, କ'ଣ କରିଛି ଏବଂ କିଏ କେମିତି ଲିଙ୍କ ଅଛି ସବୁ ଖୋଜାଯାଉଛି। ଠିକ୍ ସେମିତି ସ୍ୱାମୀଜୀଙ୍କ ଘଟଣାରେ ମଧ୍ୟ କିଏ କିଏ କେଉଁ ସମୟରେ ସ୍ୱାମୀଜୀଙ୍କ ସହିତ ବିବାଦିତ ଥିଲେ, ସ୍ୱାମୀଜୀଙ୍କର ଏଇ ଘଟଣାର ଜଷ୍ଟ ବିଫୋର କିଛି ଲୋକ ମଧ୍ୟ ସ୍ୱାମୀଜୀଙ୍କ ମୂଳ ନିବାସୀ ମଞ୍ଚ ନାଁରେ ସେଠି ବିବାଦ ସ୍ୱାମୀଜୀଙ୍କ ବିରୁଦ୍ଧରେ କରିଥିଲେ ଏବଂ ସେ ସମସ୍ତ ଘଟଣା କ୍ରାଇମବ୍ରାଞ୍ଚର ତଦନ୍ତ ପରିସରଭୁକ୍ତ ହେଇଛି। କିନ୍ତୁ ମୁଁ ଜଣେ ଆଇନଜୀବୀ ହିସାବରେ ହେଉ, ସ୍ୱାମୀଜୀଙ୍କର ମକଦ୍ଦମା ଲଢ଼ୁଥିବା ଆଇନଜୀବୀ ହିସାବରେ ହେଉ, ନିଶ୍ଚିତ ଭାବରେ କହିବି ଯେ ସ୍ୱାମୀଜୀଙ୍କର ମକଦ୍ଦମାଟିକୁ ବା ସ୍ୱାମୀଜୀଙ୍କର ହତ୍ୟା ଏବଂ ସ୍ୱାମୀଜୀ ଏବଂ ତାଙ୍କର ଶିଷ୍ୟମାନଙ୍କର ହତ୍ୟା ମକଦ୍ଦମାଟିକୁ ଯେତିକି ସିରିୟସଲି ନେବା କଥା, ଯାହା ଯାହା ରାଜ୍ୟ ସରକାର କରିବା କଥା ତାହା କରିନାହାନ୍ତି। ଏଇଠି ପ୍ରଶ୍ନ ଉଠିପାରେ ଯେ ସ୍ୱାମୀଜୀଙ୍କର ଅନୁଗାମୀ ବା ଅନ୍ୟମାନେ କାହିଁକି ସେଥିରେ ଆଗଭର ହେଲେ ନାହିଁ। ବାସ୍ତବିକ ଏଜେନ୍ସି କୌଣସି ଅନ୍ୟମାନଙ୍କର ନଥାଏ, ଏଜେନ୍ସି ଥାଏ ସରକାରଙ୍କର, ହୋମ୍ ଡିପାର୍ଟମେଣ୍ଟ ବା ପୋଲିସ ବିଭାଗ, କ୍ରାଇମବ୍ରାଞ୍ଚ, ଇଏ ସବୁ ସରକାରୀ ସଂସ୍ଥାର କଥା। ଏବଂ ତତ୍କାଳୀନ ସରକାର ହୋମ୍ ଡିପାର୍ଟମେଣ୍ଟ ଯେହେତୁ ସମ୍ପୂର୍ଣ୍ଣ ଭାବରେ ଥିଲା ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସେ ସମୟରେ ଥିଲା, ଆଜିର ମଧ୍ୟ ଦିନରେ ଅଛି, ଏସବୁ ବିଭାଗ ଗୁଡ଼ିକ ତାଙ୍କ କଣ୍ଟ୍ରୋଲରେ ଥିଲା। ଏବଂ ସିଏ ଯଦି ସ୍ୱାମୀଜୀଙ୍କୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ ପ୍ରଚେଷ୍ଟା କରାଯାଇଥାନ୍ତା, ତାହେଲେ ସ୍ୱାମୀଜୀଙ୍କୁ ଉପଯୁକ୍ତ ନ୍ୟାୟ ପାଇପାରିଥାନ୍ତେ। ବା ଆମେ ଯେଉଁମାନେ ସ୍ୱାମୀଜୀଙ୍କର ଅନୁଗାମୀ କୁହାଯାଉ ବା ସ୍ୱାମୀଜୀଙ୍କ ପାଇଁ ଚିନ୍ତିତ ଯେଉଁମାନେ କୁହାଯାଉ ଏବଂ ସାରା ସଂସାରରେ ଯେଉଁମାନେ ସ୍ୱାମୀଜୀଙ୍କ ଦ୍ୱାରା ଉପକୃତ ହୋଇଛନ୍ତି, ଜଣେ କର୍ମଜୀବୀ ଯୋଗୀ ସାଧୁ ସନ୍ଥ ସନ୍ନ୍ୟାସୀ ବେଦାନ୍ତ କେଶରୀଙ୍କ ଦ୍ୱାରା, ସେମାନେ ସମସ୍ତେ ନିଶ୍ଚିତ ଭାବରେ ତାଙ୍କର ଆତ୍ମା ଶାନ୍ତି ପାଇଥାନ୍ତା। କିନ୍ତୁ ସ୍ୱାମୀଜୀଙ୍କର ଏ ଘଟଣାରେ କିଛି ଏଭଳି ପଦକ୍ଷେପ, ଉଚିତ ପଦକ୍ଷେପ ନିଆଗଲାନି। ବରଂ ସ୍ୱାମୀଜୀଙ୍କ ଘଟଣାରେ ଯେଉଁମାନେ ଦୁଃଖିତ ହେଲେ, ଯେଉଁମାନେ ଦୁଃଖିତ ହୋଇକରି ବିଚଳିତ ହେଲେ, ସେମାନଙ୍କୁ ହଇରାଣ କରାଗଲା, ସେମାନଙ୍କ ନାଁରେ ମିଥ୍ୟା ମକଦ୍ଦମା କରାଗଲା। ଶହ ଶହ ମିଥ୍ୟା ମକଦ୍ଦମା ହେଲା, ହିନ୍ଦୁମାନଙ୍କ ନାଁରେ ମିଛରେ ମକଦ୍ଦମା କରାଗଲା ଏବଂ ତତ୍କାଳୀନ ସରକାର ବିଭିନ୍ନ ସମୟରେ ବିଭିନ୍ନ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ସହଯୋଗ କରିବା ପାଇଁ କହିଲେ ଯେ ଯିଏ ଯେଉଁଠି ପାଇବେ ମକଦ୍ଦମା କରିବେ ଏବଂ 6 ମାସ ବର୍ଷେ ପର୍ଯ୍ୟନ୍ତ ମଧ୍ୟ ପ୍ରାୟ 600 700 କ୍ରିମିନାଲ କେସ୍ ହେଲା, ସେସନ୍ସ କେସ୍, ଯେଉଁଥିରେ ବହୁ ଲୋକ କେବଳ ମାନେ ଇଏ ଭୋଟର ଲିଷ୍ଟ ଦେଖିକି ପକେଇ ଦିଆଗଲା। ଆଉ ସେଥିରେ ହଜାର ହଜାର ଲୋକ ଗୋଟେ ଗୋଟେ ମକଦ୍ଦମାରେ ପଡ଼ିଲେ ଆଉ ହଇରାଣ ହରକତ ହେଲେ, ଯେଉଁଥିରେ ତାଙ୍କର ରୋଜିରୋଟି ବି ପଳେଇଲା, ଜେଲ ଭୋଗିଲେ ଅନେକ ଲୋକ ମିଥ୍ୟା ମକଦ୍ଦମାରେ ପଡ଼ି। ଏଭଳି ସବୁ ଘଟଣା ଘଟିଲା ଏବଂ ଯେତେବେଳେ ଦେଖାଗଲା ଯେ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟର ଗୋଟେ ଇଏ ଦିଆଯାଉଛି, ତାଙ୍କୁ ରିଲିଫ ସାମଗ୍ରୀ ଦିଆଯିବ ବୋଲି ନିଷ୍ପତ୍ତି ହେଲା, ସେତେବେଳେ ବହୁ ସଂଖ୍ୟାରେ ଏଭଳି ଘଟଣାମାନ ସବୁ ଘଟିଲା। ଯେଉଁମାନେ କୁଭଳି କଲେ, କ'ଣ କଲେ, ଆମେ ତାକୁ ମଧ୍ୟ ସମସ୍ତେ ଅନୁଭବ କରିଛେ ସେ ସମୟରେ। ବର୍ତ୍ତମାନ ଦୀର୍ଘ 12 ବର୍ଷ ଆସିକି ବିତିଗଲା ଆଉ 2 ଦିନ ପରେ ସ୍ୱାମୀଜୀଙ୍କର ହତ୍ୟାର ଏକା ମାନେ 12 ବର୍ଷ ପୂର୍ତ୍ତି ହେବ। କିନ୍ତୁ ସ୍ୱାମୀଜୀଙ୍କର ହତ୍ୟାରେ ଯେଉଁମାନେ ସାମିଲ ଥିଲେ ସମସ୍ତେ ପ୍ରତ୍ୟକ୍ଷ ପରୋକ୍ଷ ଏବଂ ସେମାନଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁକି କୌଣସି ଆଗ୍ରହ ଥିଲା ଭଳି, ସରକାରଙ୍କର ଯେଉଁ ବିଭାଗର ଆଗ୍ରହ ଥିଲା ଭଳି ଅନୁଭବ କରାଯାଉ ନାହିଁ। ଯଦି ଆଗ୍ରହ ଥାନ୍ତା, ଦେଖନ୍ତୁ, ଇଏ ତ ଗଲା ସ୍ୱାମୀଜୀଙ୍କ ହତ୍ୟାକାରୀଙ୍କୁ ଆରେଷ୍ଟ କରିବା, ସେମାନଙ୍କୁ ଦଣ୍ଡିତ କରିବା, ସେମାନଙ୍କ ବିରୁଦ୍ଧରେ ସାକ୍ଷ୍ୟ ପ୍ରମାଣ ଉପଯୁକ୍ତ ଯୋଗାଡ଼ କରିବା ଇତ୍ୟାଦି ଇତ୍ୟାଦି ପାଇଁ, ତାହା ତ କରାଗଲା ନାହିଁ। ଦୁଇ ଦୁଇଟି କମିଶନ ବସିଲା। ଗୋଟିଏ ଦାସିଂବାଡ଼ି ଆକ୍ରମଣର, ସ୍ୱାମୀଜୀଙ୍କର ଅକ୍ଟୋବର ଡିସେମ୍ବର 24 2007ର ଜଷ୍ଟିସ୍, ଅନରେବଲ ଜଷ୍ଟିସ୍ ପାଣିଗ୍ରାହୀ, ବାସୁଦେବ ପାଣିଗ୍ରାହୀଙ୍କର କମିଶନ ଏବଂ ତାପରେ ବର୍ଷେ ପରେ ପାଖାପାଖି ସ୍ୱାମୀଜୀଙ୍କର ହତ୍ୟା ଏବଂ ସେ ହତ୍ୟାରେ ମଧ୍ୟ କମିଶନ ବସିଲେ, ସେ ଜଷ୍ଟିସ୍ ଶରତ ମହାପାତ୍ର ଏବଂ ତାଙ୍କର ପରେ ଜଷ୍ଟିସ୍ ଏସ୍ ନାଇଡୁଙ୍କର କମିଶନ ବସିଲେ ଏବଂ ବହୁ ସାକ୍ଷ୍ୟ ପ୍ରମାଣ, ତଥ୍ୟ ଇତ୍ୟାଦି ଇତ୍ୟାଦି ସଂଗ୍ରହ କରାଗଲା, ଯେଉଁଥିରେ ଅନେକ ଜାଗାରେ ଆସିଲା ଯେ ବହୁତ ଗୁଡ଼ିଏ ବିଶୃଙ୍ଖଳା ବା ଯେଉଁ ଇଏ ହେଇଛି, ଘଟଣା ସବୁ ଘଟିଛି ଏବଂ ସେ ସମସ୍ତ ଘଟଣାକୁ ଇନକ୍ୱାରି ପରିସରଭୁକ୍ତ କରାଯାଇଥିଲା। କମିଶନ ଦୁଇଟି ଯାକ ଉଭୟ ମାନେ ଜଷ୍ଟିସ୍ ଶରଦ ମହାପାତ୍ର ନିଜର ଦେହାନ୍ତ ପୂର୍ବରୁ ଏକ ଅନ୍ତରୀଣ ରିପୋର୍ଟ ଦେଇଥିଲେ, ଯେଉଁଥିରେ ସେ ସମ୍ପୂର୍ଣ୍ଣ ଭାବରେ ଲେଖିଥିଲେ ଯେ ସ୍ୱାମୀଜୀଙ୍କର ବିରୋଧୀ, ବିଶେଷ କରି ଧାର୍ମିକ ବିରୋଧୀ, ଯେଉଁମାନେ ଧର୍ମ ପରିବର୍ତ୍ତନ ପାଇଁ ସେଠି ଚେଷ୍ଟା କରୁଥିଲେ ଏବଂ ବିଫଳ ହୋଇଥିଲେ, ସେଇମାନଙ୍କର ଏଥିରେ ହାତ ଅଛି, ତାଙ୍କର ଅନ୍ତରୀଣ ରିପୋର୍ଟର କଥା। ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇଟି ଯାକ ଫାଇନାଲ ରିପୋର୍ଟ ହେଇଛି, ଜଷ୍ଟିସ୍ ମହାପାତ୍ର ନାଇଡୁଙ୍କର ଏବଂ ଜଷ୍ଟିସ୍ ପାଣିଗ୍ରାହୀଙ୍କର। ଦୁଇଟି ଯାକ ରିପୋର୍ଟ ଆଜି ପର୍ଯ୍ୟନ୍ତ ମଧ୍ୟ ସମାଜକୁ ସାର୍ବଜନୀନ କରାଯାଉ ନାହିଁ। ଏ ଭିତରେ ରିପୋର୍ଟ ନିର୍ବାଚନ ପୂର୍ବରୁ ରିପୋର୍ଟ ଦାଖଲ ହୋଇଯାଇଛି, କିନ୍ତୁ ଦୁଇଟି ଯାକ ରିପୋର୍ଟ ଆସେମ୍ବଲିରେ ଓପନ୍ କରିବା କଥା ଏବଂ ତା ଉପରେ ସଜେଷ୍ଟିଭ କ'ଣ ଅଛି, ସେ ରିପୋର୍ଟ ଗ୍ରହଣୀୟ ହେବ କି ନାହିଁ, ସେ ରିପୋର୍ଟରେ କ'ଣ ଅଛି କ'ଣ ନାହିଁ, ଏ ଜିନିଷ ମଧ୍ୟ ଆସିବା କଥା ସମାଜର ପାଖକୁ, କିନ୍ତୁ ତାହା ଅଦ୍ୟାବଧି କରାଯାଇ ନାହିଁ। ଯେହେତୁ ଦୁଇଟି ଯାକ କମିଶନ ବହୁତ ପଇସା ସରକାରଙ୍କର ଏବଂ ରାଜକୋଷରୁ ଅନେକ ପଇସା ଖର୍ଚ୍ଚ ହୋଇ ଉଭୟ ପକ୍ଷ ଇନକ୍ୱାରିରେ ସେ ଯଦିଓ ସରକାର ଏବଂ ଅନ୍ୟମାନେ ସବୁ ଇନକ୍ୱାରିରେ ଭାଗିଦାର, କିନ୍ତୁ ଉଭୟ ପକ୍ଷ ତାଙ୍କର ଯେତିକି ବିଭିନ୍ନ ପକ୍ଷ ସବୁ ସାମିଲ ହେଇଥିଲେ, ନିଜର ଓକିଲ ଦେଇ, ପକ୍ଷମାନେ ନିଜେ ଆସି ନିଜର ବୟାନ ଦେଇ ଅନେକ ଗୁଡ଼ିଏ ଘଟଣା ଘଟିଛି, ଅନେକ ଗୁଡ଼ିଏ ସିଟିଂ ହେଇଛି, ଅନେକ ପଇସା ସରକାରଙ୍କର ତହବିଲରୁ ରାଜକୋଷରୁ ମଧ୍ୟ ଖର୍ଚ୍ଚ ହେଇଛି। କିନ୍ତୁ ବିଡ଼ମ୍ବନାର କଥା ଯେ ଏତେ ଦିନ ଗଲା ପରେ ମଧ୍ୟ ଦୁଇଟି ଯାକ ରିପୋର୍ଟ, କୌଣସି ବି ରିପୋର୍ଟ ସରକାର ତାକୁ ସାର୍ବଜନୀନ କରୁନାହାନ୍ତି। ଯାହା ଆଜିର ମଧ୍ୟ ଏଇ ବ୍ୟବସ୍ଥା ମାଧ୍ୟମରେ ମୁଁ ମଧ୍ୟ ନିଜେ ଜଣେ ସେଥିରେ ଦୁଇଟି ଯାକ କମିଶନରେ ଓକିଲ ହିସାବରେ, ଜଷ୍ଟିସ୍ ପାଣିଗ୍ରାହୀଙ୍କ କମିଶନରେ ଏବଂ ଜଷ୍ଟିସ୍ ଶରତ ଚନ୍ଦ୍ର ମହାପାତ୍ର ଏବଂ ଜଷ୍ଟିସ୍ ଏସ୍ ନାଇଡୁଙ୍କ କମିଶନ ଯେଉଁଠି ଗୋଟିଏ, ସେ କମିଶନରେ, ଦୁଇଟି ଯାକ କମିଶନରେ ମୁଁ ଓକିଲ ହିସାବରେ, ଆଇନଜୀବୀ ହିସାବରେ କାର୍ଯ୍ୟ କରିଛି ଏବଂ ଏବେ ମଧ୍ୟ ଏଇ ମାଧ୍ୟମରେ ମଧ୍ୟ ଦାବି କରୁଛି ଯେ ଏଇ ଦୁଇଟି ଯାକ ରିପୋର୍ଟକୁ ସାର୍ବଜନୀନ କରାଯାଉ। ନଚେତ୍ ଇଏ ଏତେ ଯେଉଁ ପରିଶ୍ରମ ହେଇଛି, ମାନେ ରାଜକୋଷରୁ ଅର୍ଥ ବ୍ୟୟ ଏବଂ ଦୁଇ ଦୁଇ ଜଣ ବରିଷ୍ଠ ରିଟାୟାର୍ଡ ଜଷ୍ଟିସ୍ ଏବଂ ଅନେକ ଆଇନଜୀବୀ, ଅନେକ ବୁଦ୍ଧିଜୀବୀ, ଅନେକ ସାକ୍ଷ୍ୟ ପ୍ରମାଣ ଦେଇଥିବା ସାଧାରଣ ଜନତା, ସମସ୍ତଙ୍କର ଯେଉଁ ଶ୍ରମ ଦୀର୍ଘ ଦିନ ଧରି ଚାଲିଥିଲା, ବର୍ଷ ବର୍ଷ ଧରି, ତାହା ପୁରା ପାଣିରେ ଭାସିଗଲା ଭଳି ଲାଗୁଛି ଯଦି ରିପୋର୍ଟ ଗୁଡ଼ିକ ସାର୍ବଜନୀନ ନ କରାଯାଏ। ଜନତା ଯଦି ନ ଜାଣିବେ କାହିଁକି ଘଟଣା ଘଟିଲା, ଏ ଘଟଣା ପଛରେ ରହିଛି କିଏ ଏବଂ ଏ ଘଟଣା ସବୁ କାହିଁକି ଘଟି ଚାଲିଲା, ଇଏ ଇନକ୍ୱାରି ଏବଂ ଏ ଘଟଣାର ମୂଳୋତ୍ପାଟନ କେମିତି ହେବ, ନିରାକରଣର ବାଟ କ'ଣ, ଘଟଣା କାହିଁକି ଘଟିଲା, ଘଟଣାର ନିରାକରଣର ଦିଗ କ'ଣ, କେଉଁଭଳି ଭାବରେ ଆଉ ଭବିଷ୍ୟତକୁ ଏଭଳି ଘଟଣା ହେବନି, ଏ ସମସ୍ତ କଥା ନିଶ୍ଚିତ ଭାବରେ ଲୋକଲୋଚନକୁ ଆସିବ ଏବଂ ତାକୁ ନେଇକି ସରକାର ବିଭିନ୍ନ ପଦକ୍ଷେପ ନେବା ଦରକାର, ଯାହା ନିୟମରେ ମଧ୍ୟ ଅଛି, ଆଇନରେ ମଧ୍ୟ ଅଛି ଏ କଥା କରିବା ପାଇଁ। ଇଏ ସମସ୍ତ ଘଟଣା ଘଟି ସାରିବା ସତ୍ତ୍ୱେ ମଧ୍ୟ ଆଜିର ଦିନରେ କିଛି ବ୍ୟକ୍ତି ଗୋଟେ ଟିଭି ମାଧ୍ୟମରେ ସବ୍ୟସାଚୀ ବାବୁ ଦେଲେ ତାଙ୍କର ବୟାନ ଦେଲେ ବୋଲି ସେତେବେଳେ କହି ଗୋଟିଏ ଦିଗକୁ ଅନ୍ୟ ଆଡ଼ିକି ମୋଡ଼ିବା ପାଇଁ ଚେଷ୍ଟା କଲେ କିଛି ଟିଭି ମିଡ଼ିଆ ବନ୍ଧୁମାନେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଜଷ୍ଟିସ୍ ନାଇଡୁଙ୍କ ପାଖରେ ସାକ୍ଷ୍ୟ ଗ୍ରହଣ ହେଲା, ସେଥିରୁ ଅନେକ ବନ୍ଧୁ କହିଲେ ଯେ ଆମେ ସିଏ ସବ୍ୟସାଚୀ କି ନାହିଁ ତାଙ୍କର ଆଇଡେଣ୍ଟିଟି ଉପରେ ପୁଣି ପ୍ରଶ୍ନ କରି କହିଲେ। ମୁଁ ମଧ୍ୟ ଆଜିର ଏଇ ମାଧ୍ୟମରେ କହୁଛି ଆପଣଙ୍କୁ ଯେ ଯେଉଁ ବନ୍ଧୁମାନେ ଏଭଳି ହଠାତ୍ ଯାଇକରି ଗୋଟିଏ ଦିଗକୁ ଯେ କେଉଁମାନେ କରିଥିଲେ ଗୋଟିଏ ଦିଗ ଦେଇକରି ଯେତେବେଳେ ଇନକ୍ୱାରି ଚାଲିଥିଲା ବା ସମାଜ ଗୋଟେ ନିର୍ଦ୍ଦିଷ୍ଟ ଦିଗକୁ ଭାବିଥିଲା ଯେ ଏଇ ଦିଗ ଏଇ କାରଣରୁ ସ୍ୱାମୀଜୀଙ୍କର ହତ୍ୟା ବା ଇଏ ହେଇଥିବ, ତାକୁ ପରିବର୍ତ୍ତନ କରିବା ପାଇଁ ନକ୍ସଲମାନଙ୍କର ଇନଭଲଭମେଣ୍ଟକୁ ଆଖ୍ୟା ଦେବା ପାଇଁ ଯାଇକି ହଠାତ୍ ଗୋଟେ ଭିଡ଼ିଓ କରିଦେଲେ, ଭିଡ଼ିଓ କରିକି ତାକୁ ମଧ୍ୟ ସବୁ ଚ୍ୟାନେଲରେ ଚଲେଇଦେଲେ। କିନ୍ତୁ ଯେତେବେଳେ କୋର୍ଟରେ ଆସିକି ସେଇ ବନ୍ଧୁମାନେ ସାକ୍ଷ୍ୟ ଦେଲେ, କହିଲେ ଆମେ ଏ ବିଷୟରେ ମାନେ ଅଜ୍ଞ ଅଛୁ ବା କନଫର୍ମ ନୁହଁ। ମୋର ମଧ୍ୟ ସେମାନଙ୍କୁ ପ୍ରଶ୍ନ ସେଦିନ ଥିଲା, ଯଦି ଆପଣମାନେ କନଫର୍ମ ନୁହନ୍ତି ଏଭଳି ଗୋଟେ ଘଟଣା, ସ୍ପର୍ଶକାତର ଘଟଣାର ଦିଗ ବଦଳାଇବା ପାଇଁକି କେଉଁ ଆଙ୍ଗେଲରୁ ଆପଣ ଯାଇଥିଲେ, କେଉଁ ଆଙ୍ଗେଲରୁ ଆପଣମାନେ ଯାଇଥିଲେ ଏ ଘଟଣାର ଦିଗ ବଦଳାଇବା ପାଇଁ? ଯାହା ହଉ ସେ ତ ଇଏ ପରିସରଭୁକ୍ତ ହେଇଛି, ଇନକ୍ୱାରି ପରିସର ବା ତଦନ୍ତ ପରିସରଭୁକ୍ତ ହେଇଛି। କ'ଣ ଏ ବିଷୟରେ ମଧ୍ୟ ରିପୋର୍ଟରେ ଅଛି, ଆମେ ଆର୍ଗୁମେଣ୍ଟ କରିଥିଲେ ମଧ୍ୟ କ'ଣ ଏ ବିଷୟରେ ରିପୋର୍ଟରେ ଅଛି, ଯେହେତୁ ରିପୋର୍ଟ ସାର୍ବଜନୀନ ହେଇନାହିଁ ତାହା ମଧ୍ୟ ଜାଣିବା ଆମମାନଙ୍କ ପାଇଁ ସମ୍ଭବ ହେଉନାହିଁ। ପୁଣି ଆଉ ଥରେ ମଧ୍ୟ କହୁଛି ଯେ ସେ ସମସ୍ତ ଦୁଇଟି ଯାକ କମିଶନର ରିପୋର୍ଟ ସାର୍ବଜନୀନ ହେଉ ଏବଂ ସ୍ୱାମୀଜୀଙ୍କର ଯେଉଁମାନେ ପ୍ରକୃତ ହତ୍ୟାକାରୀ, ଯେଉଁମାନେ ମଧ୍ୟ ନିଜେ କହିଛନ୍ତି ଯେ ଆମେ ଏଥିରେ ସାମିଲ ଅଛୁ ଏବଂ ଏ ବ୍ୟବସ୍ଥାରେ ମାନେ ସ୍ୱାମୀଜୀଙ୍କ ହତ୍ୟା ଆବଶ୍ୟକତା ଥିଲା ବୋଲି ଯେଉଁ କିଛି ବ୍ୟକ୍ତି କହିଛନ୍ତି, ସେଭଳି ବ୍ୟକ୍ତିମାନଙ୍କୁ ଆବେଟର ହିସାବରେ ମାନେ ପରୋକ୍ଷରେ ଯେଉଁମାନେ ପ୍ରେରିତ କରିଛନ୍ତି କରିବା ପାଇଁ, ଆମର ଗୋଟେ ଲିଗାଲ ଇଏ ଅଛି ଆବେଟର, ମାନେ ଯେଉଁ ଯିଏ କଲା ଏବଂ ତାକୁ ଯିଏ ପ୍ରେରିତ କଲା କରିବା ପାଇଁ ଘଟଣା, ସେମାନେ ସମସ୍ତେ ମଧ୍ୟ ହେଉଛନ୍ତି ଦୋଷୀ ଏବଂ ସେଭଳି ବ୍ୟକ୍ତିମାନଙ୍କୁ ଏପର୍ଯ୍ୟନ୍ତ ଚିହ୍ନିତ କରିକି ଆଉ ଇଏରେ ମାନେ କୋର୍ଟରେ ଆଣିକି ଠିଆ କରିବା ଏବଂ ସେମାନଙ୍କ ବିରୁଦ୍ଧରେ ମକଦ୍ଦମା ଚାଲିବା, ଏହା ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ଏବେ ମଧ୍ୟ ମୁଁ ପୁଣି ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି ଏବଂ ଅନୁରୋଧ କରୁଛି ଯେ ନିଶ୍ଚିତ ଭାବରେ ଏକ ପୁଣି ତଦନ୍ତ ପରିସରଭୁକ୍ତ ହୁଅନ୍ତୁ କିଛି ଲୋକ ଯେଉଁମାନେ ସବୁ ଚାର୍ଜସିଟ୍ ହେଇଛି, ଚାର୍ଜସିଟ୍ ହେଇଛି ଯେଉଁମାନଙ୍କର, ଏବଂ ସେଥିରେ ଆଉ ଯେଉଁମାନେ ଅଛନ୍ତି ତାଙ୍କୁ ରିମାଇଣ୍ଡ କରାଯାଉ। ଅସଲ ଯେଉଁମାନେ ୟାର ପଛରେ ଲମ୍ବା ସମୟର ଲଢ଼େଇରେ ସ୍ୱାମୀଜୀଙ୍କର ବିରୋଧୀ ହେଇକି ରହିଥିଲେ, ସେମାନଙ୍କୁ ପୁଣି ମକଦ୍ଦମା ପରିସରଭୁକ୍ତ କରାଯାଉ ଏବଂ ସେମାନଙ୍କ ବିରୁଦ୍ଧରେ ମକଦ୍ଦମା ବିଚାର ହେଉ, ବିଚାର ହେଇକି ସେମାନଙ୍କୁ ଦୋଷୀ ସାବ୍ୟସ୍ତ ହେବା ତ ନ୍ୟାୟାଳୟର କଥା, କିନ୍ତୁ ବିଚାର ପରିସରଭୁକ୍ତ ସେମାନେ କରାଯାଉ। ଏଇଟା ମୋର ମଧ୍ୟ ସମସ୍ତଙ୍କ ପାଖରେ ଏବଂ ପ୍ରଶାସନ ପାଖରେ, ବିଶେଷ କରି ଯେଉଁମାନେ ହୋମ୍ ଡିପାର୍ଟମେଣ୍ଟରେ ଏଇ ଯେଉଁ ଇନଭଲ୍ଭ ଥିଲେ ସ୍ୱାମୀଜୀଙ୍କ କେସ୍ରେ ଇନକ୍ୱାରିରେ, ଏବଂ ସେଠି ଯେଉଁମାନଙ୍କ ନାଁରେ ଏବେ ବି ୱାରେଣ୍ଟ ଅଛି ସେମାନଙ୍କୁ ଧରିବା, ଏଇ ଯେଉଁ ବିଚାର ପରିସରଭୁକ୍ତ କରିବା, ଏଇଟା ନିହାତି ଆବଶ୍ୟକତା ଅଛି। ଏବଂ ତା ଯଦି ନ ହୁଏ, ଏଇ ଯେଉଁ ସ୍ୱାମୀଜୀଙ୍କର ହତ୍ୟା ଏବଂ ହତ୍ୟାକାରୀ ଇଏ ଗୋଟେ ବଡ଼ ବିବାଦାସ୍ପଦ କଥା ହେଇକି ବହୁତ ଦିନ ମାନେ ଏବେ ପର୍ଯ୍ୟନ୍ତ ରହିଛି ଏବଂ ଆହୁରି ମଧ୍ୟ ଆଗକୁ ରହିଯିବ। ଏତେ ବଡ଼ ସନ୍ଥ ଯିଏ ତାଙ୍କର ନିଜ ଜୀବନକୁ ତିଳ ତିଳ କରି ଦଗ୍ଧ କରି ସେଇ କନ୍ଧମାଳର ଆଦିବାସୀ, ବନବାସୀ, ହରିଜନ, ଗିରିଜନ ମାନଙ୍କ ପାଇଁକି ନିଜ ଜୀବନ ଉତ୍ସର୍ଗ କରିଥିଲେ ଏବଂ ସେଇଠାରେ ହିଁ ତାଙ୍କର ସେ କର୍ମକ୍ଷେତ୍ରରେ ତାଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା। ଆଉ ଯଦି ସେଭଳି ଏକ ସ୍ପର୍ଶକାତର କଥାର ବିଚାରକୁ ସମସ୍ତଙ୍କୁ ବିଚାର ଭିତରକୁ ନ ଅଣାଯାଏ ଏବଂ ପ୍ରକୃତ ଦୋଷୀକୁ ଦଣ୍ଡିତ ନ କରାଯାଏ, ତାହେଲେ ସ୍ୱାମୀଜୀଙ୍କର ଆତ୍ମା ତ ଶାନ୍ତି ପାଇବ ନାହିଁ। ଆମେ ଯେଉଁମାନେ ସମସ୍ତେ ସେଥିରେ ଚିନ୍ତିତ ଅଛୁ, ବ୍ୟଥିତ ଅଛୁ ଏବଂ ନିଜେ ମାନେ ସାମିଲ ଅଛୁ ସ୍ୱାମୀଜୀଙ୍କ ପାଇଁ, ମାନେ କଜ୍ କଜ୍ ପାଇଁ, ସେଥିରେ ନିଶ୍ଚିତ ଭାବରେ ଆମେ ସମସ୍ତେ ଦୁଃଖିତ ହେବୁ। ଏବଂ ଆମର ଦାବି ମଧ୍ୟ ମୁଁ କରୁଛି ଯେ ସ୍ୱାମୀଜୀଙ୍କର ହତ୍ୟାର ସମସ୍ତଙ୍କୁ ପୁଣି ବିଚାର ପରିସରଭୁକ୍ତ କରାଯାଉ ଏବଂ ଯେଉଁ ଦୁଇଟି କମିଶନ ଅଲରେଡ଼ି ହେଇଯାଇଛି, ରିପୋର୍ଟ ଦିଆହେଇଯାଇଛି, ସେ କମିଶନ ରିପୋର୍ଟ ଦୁଇଟିକୁ ତୁରନ୍ତ ସାର୍ବଜନୀନ କରାଯାଉ, ସରକାର ତାକୁ ସାର୍ବଜନୀନ କରନ୍ତୁ ଏବଂ ଯାହା ଯାହା ଏ ବିଚାର ଭିତରେ ଅଛି, ଯେଉଁ ଇନକ୍ୱାରି କମିଶନର ରିପୋର୍ଟରେ ଯାହା ଯାହା ଅଛି ତାହାକୁ ମଧ୍ୟ ସାର୍ବଜନୀନ କରି ଉଚିତ ପଦକ୍ଷେପ ନିଆଯାଉ। ଏବଂ ଭବିଷ୍ୟତକୁ କନ୍ଧମାଳର ଯେଉଁ ଆଦିବାସୀ, ହରିଜନ, ଗିରିଜନ, ବନବାସୀ ଭାଇମାନେ ଅଛନ୍ତି, ସେମାନଙ୍କୁ ତାଙ୍କର ଧର୍ମ, ସଂସ୍କୃତି ଏସବୁକୁ ସୁରକ୍ଷା ଦେବା ପାଇଁ ଯାହା ଯାହା ସଜେସନ୍ ଥିବ ସେଥିରେ ତାକୁ ସରକାର ତୁରନ୍ତ କାର୍ଯ୍ୟକାରୀ କରନ୍ତୁ, ଏଭଳି ଏକ ଦାବି ମାନେ ମୁଁ ରଖୁଛି। ଆଉ ନିଶ୍ଚିତ ଭାବରେ ସ୍ୱାମୀଜୀଙ୍କର ଯଦି ଏ ହତ୍ୟାକାରୀମାନଙ୍କର ପୁନଃ ମାନେ ସେମାନଙ୍କୁ ଧରି ସେମାନେ ଯେଉଁମାନେ ସେଥିରେ ଇନଭଲ୍ଭ ଅଛନ୍ତି ଧରି ବିଚାରକୁ ନ ପରିସରଭୁକ୍ତ ନ କରାଯାଏ, ତାହେଲେ ସ୍ୱାମୀଜୀଙ୍କ ହତ୍ୟାର ଆନ୍ଦୋଳନ ଯେ ଆହୁରି ଥରେ ମୁଣ୍ଡ ନେଟିଥିବ, ଏହା ମଧ୍ୟ ଏଡ଼େଇ ଦିଆଯାଇପାରିବ।